ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାପୁନ ତକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଜାଣି ରଖିବା ଆଜିର ମୁଖ୍ୟ ଖବର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଖବର କହି ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ କି ଏହି ଚ୍ୟାନେଲ୍ ଆପଣମାନଙ୍କୁ ଜବ୍ ଆଉ ଡେଲି ନ୍ୟୁଜ୍ ପ୍ରୋଭାଇଡ଼ କରିଥାଏ। ତ ଆପଣମାନେ ଯଥା ସମ୍ଭବ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ମୋତେ ମୋଟିଭେଟ୍ ହେବ ଫ୍ୟୁଚର୍ରେ ଏମିତି ଭିଡ଼ିଓ ଆଣିବା ପାଇଁ। ଏଇଟା ହେଉଛି ଆପଣଙ୍କ ଚ୍ୟାନେଲ୍, ତ ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ତ ଆଜି ହେଉଛି ତାରିଖ 2/6/20, ମଙ୍ଗଳବାର। ଆଜିର ପ୍ରଥମ ଖବରକୁ ଯିବା। ଜୁଲାଇ 31 ଯାଏ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ବନ୍ଦ। 30 ଜୁନ୍ ଯାଏ ଖୋଲିବନି ସପିଂ ମଲ୍, ସିନେମା ହଲ୍, ମନ୍ଦିର ଏବଂ 30% କ୍ଷମତାରେ ଖୋଲିବ ହୋଟେଲ। ମାନେ ଜାଣିପାରୁଥିବେ ଆପଣମାନେ, ସବୁ ବନ୍ଦ ରହିବ। ଯେଉଁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ କି 8 ତାରିଖଠୁ ସପିଂ ମଲ୍, ସିନେମା ହଲ୍ ଖୋଲାଯିବ ବୋଲି, ମନ୍ଦିର ଖୋଲାଯିବ ବୋଲି, ତ ସେଇଟା ବନ୍ଦ କରାଯାଇଛି, ଯେଉଁଟାକି ଜୁନ୍ 30 ପର୍ଯ୍ୟନ୍ତ କୌଣସି ଖୋଲିବ ନାହିଁ। ତ 30% କ୍ଷମତାରେ ଚାଲିବ ହୋଟେଲ, ମାନେ ଯଦି 100%ରୁ 30%ରେ ଚାଲିବ ହୋଟେଲ। ତ ଆଜିର ଦ୍ୱିତୀୟ ଖବରକୁ ଯିବା। ଆଳିରୁ ଆସିଅଛି, କ୍ୱାରେଣ୍ଟାଇନ୍ର ଅନ୍ତେବାସୀଙ୍କୁ ଭାବବିହ୍ୱଳ ବିଦାୟ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ପଦ୍ମାଳୟା ଧଳଙ୍କୁ ମିଳୁଛି ବିପୁଳ ପ୍ରଶଂସା। ନବୀନ ନିବାସରୁ ଆସିଲା ଡାକରା। ତ ଆପଣମାନେ ଜାଣିଥିବେ ଯେ ଆଳିର ଯେଉଁ ସରପଞ୍ଚ ଥିଲେ, ସିଏ ମାନେ ବହୁତ ବଢ଼ିଆ ଭାବରେ କାମ କରିଛନ୍ତି। ତ ଗୋବିନ୍ଦପୁର ସେ ଯେଉଁ ପଞ୍ଚାୟତର ସରପଞ୍ଚ, ସେ ମାନେ ଏମିତି କାମ କରିଛନ୍ତି ଯେ କି ଭାବବିହ୍ୱଳ ହେଇଗଲେ ଯେଉଁ କ୍ୱାରେଣ୍ଟାଇନ୍ର ଲୋକମାନେ। ତାଙ୍କୁ ନବୀନ ପଟ୍ଟନାୟକ ଡାକରା ପଠାଇଛନ୍ତି, ତାଙ୍କୁ ପୁରସ୍କୃତ କରାଯିବ। ତ ଆସନ୍ତୁ ତୃତୀୟ ଖବରକୁ ଯିବା। ବର୍ଷା ଓ ବଜ୍ରପାତରେ ନେଇ ରାଜ୍ୟରେ 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆପଣମାନେ ଜାଣିପାରୁଥିବେ ବର୍ଷାର ତ 5ଟା ଯେଉଁ ଆମର ବର୍ଷା ଆସୁଛି, ଯେଉଁ ଜାଣିପାରୁଥିବେ ଗୋଟେ ଘୂର୍ଣ୍ଣିଝଡ଼ ଯେଉଁ ସୃଷ୍ଟି ହେଇଛି ଗୁଜୁରାଟରେ, ତ ସେଇଟା ସତର୍କ ସୂଚନା ନେଇ 16ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା। ତ ଚତୁର୍ଥ ନ୍ୟୁଜ୍କୁ ଯିବା। ପୁରୀ, ଜୁଲାଇ 5ରେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ଅନୁମତି। ମାନେ ଜୁଲାଇ 5 ତାରିଖ ଠାରୁ ଶ୍ରୀମନ୍ଦିର ଭକ୍ତଙ୍କୁ ପ୍ରବେଶ ଅନୁମତି କରାଯିବ। ତ ଆସନ୍ତୁ ପଞ୍ଚମ ନ୍ୟୁଜ୍କୁ ଯିବା। ଛେପ ପକାଇଲେ, ମାସ୍କ ନ ପିନ୍ଧିଲେ ମୋଟା ଆକାର ଗଣିବେ ତଣ୍ଡ। ତ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ 500 ଟଙ୍କା ଜୋରିମାନା ଓ ତୃତୀୟ ଥର ବିନା ମାସ୍କରେ ଗୋଡ଼ କାଢ଼ିଲେ ଗଣିବେ 1000 ଟଙ୍କା। ତେଣୁ ସମସ୍ତେ ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ଫାଇନ୍ରୁ ବଞ୍ଚନ୍ତୁ। ତ ଆଜିର ଷଷ୍ଠ ନ୍ୟୁଜ୍କୁ ଯିବା। ବଢ଼ିଲା ଧାନର ସହାୟକ ମୂଲ୍ୟ, କୁଇଣ୍ଟାଲ ପିଛା ହେଲା 1868 ଟଙ୍କା। ଏ ଗୋଟେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଧାନର ପ୍ରାଇସ୍ ବଢ଼ିଯାଇଛି। ତ 1615 ଟଙ୍କା ଥିଲା, ବର୍ତ୍ତମାନ ବଢ଼ିକି 1868 ଟଙ୍କା ହୋଇଅଛି। ତ ଆଜିର ସପ୍ତମ ନ୍ୟୁଜ୍କୁ ଯିବା। ଓଡ଼ିଶାରେ ଜୁନ୍ 30 ଯାଏଁ ବଳବତ୍ତର ରହିବ ଲକଡାଉନ୍। ପ୍ରତି ସପ୍ତାହର ଶନିବାର, ରବିବାର କରୋନା ଆକ୍ରାନ୍ତ ବଢ଼ିଥିବା 11ଟି ଜିଲ୍ଲା ସଟ୍ଡାଉନ୍ ଘୋଷଣା। ରାତି 7ଟାରୁ ସକାଳ 5ଟାରେ ବାହାରେ ବୁଲିବା ମନା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆହ୍ୱାନ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ରୁଲ୍ ନେଇଛି ଯେ କି ଲକଡାଉନ୍ ପୁନର୍ବାର ପୁଣି ଆଉଥରେ କରାଯାଇଛି। ତ 30 ପର୍ଯ୍ୟନ୍ତ ଯେମିତି ଲକଡାଉନ୍ ଥିଲା ସେମିତି ରହିବ ଏବଂ ଯେଉଁ ଏରିଆରେ କରୋନା ଆକ୍ରାନ୍ତ ଧୀରେ ଧୀରେ ବଢ଼ୁଛନ୍ତି, ତ ସେଇ ଯେଉଁ ଏରିଆକୁ ସଟ୍ଡାଉନ୍ କରାଯିବ। କେତେଟାରୁ ସଟ୍ଡାଉନ୍ କରାଯିବ ନା ସକାଳ ଯେଉଁ ସରି 7ଟାରୁ ସକାଳ 5ଟାରେ ବାହାରିବା ମନା। ମାନେ ଆପଣମାନେ ଜାଣିପାରୁଥିବେ, ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ୍ କରାଯିବ। ତ ଆଜିର ଅଷ୍ଟମ ନ୍ୟୁଜ୍କୁ ଯିବା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ପ୍ରଭାବରେ କେରଳରେ ବର୍ଷା ଆରମ୍ଭ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ମାନେ ଆପଣମାନେ ଜାଣୁଥିବେ ଯେଉଁ ବାତ୍ୟା ଆମ୍ଫନ୍ ପାଇଁ ଯେଉଁ କି ଲେଟ୍ ହେଉଥିଲା ମୌସୁମୀ ବାୟୁ, ତ ଆସି ମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଯାଇଛି କେରଳରେ ଏବଂ ମୌସୁମୀ ବାୟୁ ଛୁଇଁବା ଦ୍ୱାରା କେରଳରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତ ଆମ ଓଡ଼ିଶାକୁ ମଧ୍ୟ ଯଥାଶୀଘ୍ର ଆସିଯିବ। ତ ଆଜିର ନବମ ଖବରକୁ ଯିବା। 18 ରାଜ୍ୟସଭା ଆସନ ପାଇଁ ଜୁନ୍ 19ରେ ନିର୍ବାଚନ। ମାନେ ଯେଉଁ ରାଜ୍ୟସଭା ଆସନ ହେଇଥିଲା, 18ଟା ରାଜ୍ୟସଭା ଆସନ ପାଇଁ 19ରେ ହେଇଯିବ ନିର୍ବାଚନ। ତ ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ ମୁତୟନ। ତ ଜାଣିପାରୁଥିବେ, ପୁଣି ଗୋଟେ ବାତ୍ୟା ନିସର୍ଗ, ଯେଉଁଟାକି ଆମର ଗୁଜୁରାଟ ଏବଂ ମହାରାଷ୍ଟ୍ରର ଏରିଆକୁ ପଶି ଆସୁଛି, ଯେଉଁଟାକି ଆମର ହେଇଥିଲା, ଜାଣିପାରୁଥିବେ, ଯେଉଁଟା ଆମର ହେଇଥିଲା ବାତ୍ୟା ବହୁତ ଜୋରେ ଆମ୍ଫନ୍ ବି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ବହୁତ କ୍ଷୟକ୍ଷତି କରିଥିଲା। ତ ନିସର୍ଗ ବି ମାଡ଼ି ଆସୁଛି। ତ ଆଜିର ଏକାଦଶ ଖବରକୁ ଯିବା। ଭାରତରେ ଆରମ୍ଭ ହୋଇଛି ଗୋଷ୍ଠୀ ସଂକ୍ରମଣ। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯେଉଁଟାକି ଭାରତରେ ଅଲରେଡ଼ି ଆରମ୍ଭ ହୋଇଗଲାଣି ଗୋଷ୍ଠୀ ସଂକ୍ରମଣ, ମାନେ କମ୍ୟୁନିଟି ଆରମ୍ଭ ହୋଇଗଲାଣି, ଯେଉଁଟା କରୋନା କମ୍ୟୁନିଟି ଇନଫେକ୍ଟିଭ୍ ଆରମ୍ଭ ହୋଇଗଲାଣି ଅଲରେଡ଼ି। ତ ଆପଣମାନେ ସତର୍କ ରୁହନ୍ତୁ। ତ ଆଜିର ମାନେ 12ତମ ନ୍ୟୁଜ୍କୁ ଯିବା। ଛତିଶଗଡ଼ ଭରତପୁର ଜଙ୍ଗଲରେ ପଙ୍ଗପାଳ, ପଶ୍ଚିମ ଓଡ଼ିଶାରେ 6 ଜିଲ୍ଲାକୁ ବିପଦ। ଆଜି ଲଖନପୁର ଯିବେ କୃଷି ବିଭାଗ ଟିମ୍, ଯାଇକି ସେଇଠି ତାଙ୍କ ଉପରେ ରିସର୍ଚ୍ଚ କରିବେ ଯେ କି କ'ଣ ପଙ୍ଗପାଳ କେତେ କ'ଣ ଇଫେକ୍ଟିଭ୍ କରିପାରିବ। ତ ଆଜିର 13ତମ ଖବରକୁ ଯିବା। ପୋଲିସ ହାତରେ ଅଶ୍ୱେତ ବ୍ୟକ୍ତିଙ୍କର ମୃତ୍ୟୁ ନେଇ ଆମେରିକାର ବର୍ଣ୍ଣ ବୈଷମ୍ୟ ହିଂସା ଆଣ୍ଡ ଆନ୍ଦୋଳନକାରୀଙ୍କ ସମର୍ଥନରେ ଟ୍ୱିଟ୍ରେ ତାଙ୍କୁ ବ୍ଲୁ ବାର୍ଡ଼କୁ କଲା ବ୍ଲାକ୍ ଅଣ୍ଡରଗ୍ରାଉଣ୍ଡ ବଙ୍କର ରାଷ୍ଟ୍ରପତି ଟ୍ରମ୍ପ। ମାନେ ଆପଣ ଜାଣିଥିବେ, ପୋଲିସ ହାତରେ ଅଶ୍ୱେତ ବ୍ୟକ୍ତିଙ୍କ ମୃତ୍ୟୁ ତ ନେଇ ଆମେରିକାର ବର୍ଣ୍ଣ ବୈଷମ୍ୟ ହିଂସା, ମାନେ ଯେଉଁ ବର୍ଣ୍ଣ ବୈଷମ୍ୟ ହିଂସା ବହୁତ ଭାବରେ ବ୍ୟାପିଛି, ତ ଆନ୍ଦୋଳନକାରୀଙ୍କର ସମର୍ଥନରେ ଟ୍ୱିଟର ତାର ବ୍ଲୁ ବାର୍ଡ଼କୁ କଲା ବ୍ଲାକ୍। ତ thank you ଦର୍ଶକ ବନ୍ଧୁ। ତ ଭାବିପାରୁଥିବି, ଆଶା କରୁଛି ମୁଁ ଆପଣମାନଙ୍କୁ ସବୁ ନ୍ୟୁଜ୍ ଅପଡ଼େଟ୍ସ ଦେଇପାରିଥିବି। ଆଉ ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯାହା ପ୍ରୋବ୍ଲେମ୍ ଅଛି କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ ଆପଣ ସବୁ ସାଙ୍ଗମାନଙ୍କ ସହ। Thank you, Jay Jagannath.